लघुचा बर्षार बेहाल होइछि नुआपड़ार खरियार नाळ उपरे बर्षा पानी जमि जिबारु जातायातर बाधाप्राप्त होइछि स्कूल जिबारे पिलांकु असुविधार सम्मुखीन हेबा पय पडुछि अनेक नदी नाळरे बन्या जल प्रवाहित हेबा फलरे जोगाजोग विच्छिन्न होइ पडिछि सिनापली ब्लॉक गोडाल नाळरे बन्या जल प्रवाहित जोगु विद्यालयर छात्रछात्री एवं आदिवासी हॉस्टल छात्रछात्री पाठपढ़ा ठप होइछि प्रमुख रास्ता होइतिबा बेले अंचलरे जनसाधारण मध्य जोगाजोगरु वंचित रहिछन्ति खरियारू गणेश राणा मध्य जोड़े सारी अधिक अपडेट पाई जदि गणेश देखा जे भिजुआली कौच केते अव्यवस्था रही है और जोजोग कि भाव में विच्छिन्न हो रही है किंतु प्रकृत असुविधा कौटि रोचे जो आज साधारण लोक और छात्र छात्री मैंने असुविधार सम्मुखीन होती हाँ कमलाकांत देखु लघुचाप जनित बर्षार खड़ियाल अंचल में लगा वर्षा जारी रही छोट बड़ नई नाला वर्तमान बन्या परिस्थिति देखा मिलूँ जेहेतु स्कूल पिला ठार आरंभ कर साधारण लोक यातायात पूरा बाधा प्राप्त होती जो छोट बड़ नाला मान अच्छी कमलाकांत से छोट छोट कलभट और पोलिया जो उपर पा प्रभावित होती यातायात गोटे किसी दिन हम सिनापाली ब्लॉक रे मध्य लगा वर्षा जारी रही वर्षा रे प्रभाव रे छोट बड़ नाला रे पानी भर्ती होती वर्तमान आम सिनापाली ब्लॉक रो गोडाल गाँ निकट नाला पाखरे अच्छा नाला उपरे वर्षा पानी प्रभावित होर सहयोगी अनुरोध कर देखे केते वर्षा से होती देखे सेपटे भी लोक पूरा अटकी रही आपटे भी लोक अटकी रही सेपटे देखु आश्रम स्कूल अच्छी आपटे देखु स्कूल अच्छी तेणु दुईपटर छात्र छात्री जवाब असुविधा होती एटार किसी छात्र छात्री पत्रिका ना अटकी अच्छा छात्र छात्री स्कूल जावा समय अटकी ଘଣ୍ଟେ ଗଲାନ ଏଇଟା ଆମେ ଆସିଛୁ ନାଲାରେ ପାଣି ଯାଉଛି ଏଇଟା ଆମେ ନେଇଯି ପାରବାର ସ୍କୁଲ ଏଇଟା ଜଗିଛୁ ଯେତେବେଳେ କମଲା ହେବେ ବୋଲି ଯିମୁ ବୋଲଛୁ ପରୀକ୍ଷା ହେଲେ ଏଇଟା ଆମେ କେନ୍ତା କରିବୁ ଏଇଟା ଜ୍ୟାଦା ପେନ୍ ବୋଲେ ଆମେ ମରିମୁରା ଯିମୁ ବୋଲିବୁ ନଦୀ ପାଖକୁ ମୁଁ ଯେତେବେଳେ ନଅଟା ସମୟରେ ଆସିଲି ଆସିବା ସମୟରେ ଯେତେବେଳେ ଦେଖିଲି ଦେଖିବା ସମୟରେ ଏତେ ଭୟଙ୍କର ହିସାବରେ ପାଣି ଯାଉଛି ଯେ ମୋତେ ବହୁତ ଭୟଭୀତି ଲାଗିଲା ଏବଂ ଲୋକମାନଙ୍କର ସହାୟତାରେ ମୁଁ ବହୁତ କଷ୍ଟରେ ପାରି ହେଲି ହେଲେ ଏଇଟା ଯେଉଁ ପୋଲ୍ଟା ଦିଆଯାଇଛି ସେଇଟା ବହୁତ ଅସୁବିଧା ହେଉଛି ଦୀର୍ଘ ଦିନ ହେଲା ଲୋକମାନେ ଏଇଠି ଅନେକ ଲୋକ ମରିସାରିଲେଣି ତାପରେ ଅନେକ ଲୋକ ଭୟଭୀତି ହେଇକି ବହୁତ କ୍ଷୟକ୍ଷତି ହେଇଯାଉଛନ୍ତି ନଈରେ ଭାସି ଯାଉଛନ୍ତି ତାପରେ ସରକାର ଏ ପ୍ରଶାସନ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବା କଥା ଖାଲି ପ୍ରଶାସନ ଖାଲି କଥା ଦଉଛି ଏଇଟା ସାଙ୍କ୍ସନ୍ ହେଇଗଲାଣି ପଇସା ଆସିଯିବନି ହେଇଯିବ କାଲି ହେବ ଆଜି ହେବ ଏମିତି ଖାଲି ଆମକୁ ବର୍ଷନା କରି ଚାଲିଛି କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିଗୋଚର ଦେଇ ଏଇ ନାଲାକୁ ଭଲ କରି ଆମେ ଭଲ ଭାବରେ ଆମେ ତାଙ୍କ ପାଖରୁ ସ୍କୁଲ ଛାତ୍ର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଗୋଟେ କୁଆଡ଼େ ଯାଉଥିଲ ଆମେ ଆମେ ସ୍କୁଲ ଯାଉଥିଲୁ ଆଉ ଏକ ଘଣ୍ଟା ହେଲା ଆମେ ପାଖେ ପାଣି ଯିବାରୁ ଆମେ ଅଟକିଛୁ କେତେବେଳେ ଅଟକିଛ ଘଣ୍ଟେ ଦୁଇ ଘଣ୍ଟା ହେଲା ଦେଖନ୍ତୁ କମଲାକାନ୍ତ ଏଇ ନାଲା ଉପରେ ଗୋଟେ ଛୋଟିଆ ପୋଲ ତିଆରି ହୋଇଛି ଏଇ ନାଲାକୁ ସିନାପଲ୍ଲୀ ସହର ପ୍ରମୁଖ ଯୋଗାଯୋଗ କରୁଛି ଏବଂ ସେପଟେ ଆଶ୍ରମ ସ୍କୁଲ ଅଛି ଆଉ ସେ ନାଲାରୁ ଏପଟେ ଆସିବା ପାଇଁ ହାଇସ୍କୁଲ ମଧ୍ୟ ଅଛି ଆର ଏପଟେ ପ୍ରାଥମିକ ସ୍କୁଲ ଅଛି ତ ସେଠାରୁ ଆଶ୍ରମ ସ୍କୁଲ ଛାତ୍ରୀ ମାନେ ଆସନ୍ତି କିନ୍ତୁ ପୁରା ଏଇ ନାଲା ଉପରେ ପାଣି ଥିବାରୁ ଅଟକି ରହିଛି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏ ପାଣି କେତେ ବର୍ଷର ଏମିତି ଲାଗି ରହିଛି ଆର ଏଇ ସମସ୍ୟା କେବେ ଲାଗିଛି ଯାଇ ଯେଉଁଦିନ ସ୍କୁଲ ପ୍ରତିଷ୍ଠା ହେଲା ସ୍କୁଲ ପ୍ରତିଷ୍ଠା ଦିନ ଠାରୁ ଏଇ ମାନେ ପୋଲ ଅଛି ମାନେ ଏଠାରେ ଉଚ୍ଚ ପୋଲ ପାଇଁ ଆମେ ପୁରା ଅନେକ ଥର ଦାବି କରିସାରିଛୁ କିନ୍ତୁ ଆମ କଥା ମାନେ ପ୍ରଶାସନ ଶୁଣୁନି ଏବଂ ଯାହାଫଳରେ ଅନେକ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଏଠାରେ ଦେଖନ୍ତୁ ହାଇସ୍କୁଲ ଅଛି ଏବଂ ହାଇସ୍କୁଲର ଛାତ୍ରୀ ନିବାସ ଅଛି ଛାତ୍ରଛାତ୍ରୀ ଏଠି ରହିକି ବସ୍ତିକୁ ଯାଇକି ପାଠ ପଢୁଛନ୍ତି କିନ୍ତୁ ଏଠି ହାଇସ୍କୁଲକୁ ଆସିପାରୁନାହାନ୍ତି ନା ଏଠି ହଷ୍ଟେଲର ପିଲାମାନେ ବସ୍ତିକୁ ଯାଇ ପାଠ ପଢି ପାରୁନାହାନ୍ତି ଲାଷ୍ଟରେ ଆଉ କ'ଣ କରାଯିବା ଅନେକ ଦାବି ସତ୍ତ୍ୱେ ବି ମାନେ ପ୍ରଶାସନ ନେଇ ଶୁଣିବା ପାଠପଢ଼ା ଡୋରି ବନ୍ଧା ହେଉଛି ଆଗକେ ଯଦି ଆମେ ଅନେକ ଥର ପ୍ରଶାସନ ସରକାରକେ ମଧ୍ୟ ଲେଖିତ ଭାବରେ ଜଣେଇଛୁ ଅନେକ ଥର ଜନସାଧାରଣ ଅଭିଯୋଗରେ ମଧ୍ୟ ଦେଇସାରିଛୁ କିନ୍ତୁ ଆମ ଗ୍ରାମବାସୀଙ୍କ କଥା କୌଣସି ଭାବରେ ସରକାରଙ୍କ କଥା ଶୁଣୁନଥିବାରୁ ବାଧ୍ୟ ଆଜି ସ୍କୁଲ ବନ୍ଦ ରହିଛି ଗଣେଶ ରାଣା ବହୁତ ବହୁତ ଧନ୍ୟବାଦ ଏ ସମସ୍ୟା ଦୀର୍ଘ ଦିନର ପ୍ରତିବର୍ଷ ଏଭଳି ସମସ୍ୟା ଆସେ କିନ୍ତୁ ଉଚ୍ଚ ଯେଉଁ ଦାବି କରାଯାଉଛି ଯେହେତୁ ବ୍ରିଜଟା ଉଚ୍ଚତା ବଢ଼ାଯାଉ ତାହା ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି ଜିଲ୍ଲା ପ୍ରଶାସନ ବି ଶୁଣୁନି ସେଥିପାଇଁ ପ୍ରତିବର୍ଷ ଏହିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଛାତ୍ରୀମାନେ।